ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରଜର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଆପଣମାନଙ୍କୁ। ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା। ଆଜି ଆମେ 3 ପ୍ରକାର ଚକୁଳି ପ୍ରସ୍ତୁତ କରିବା। ପ୍ରଥମ ସରୁ ଚକୁଳି, ଦ୍ୱିତୀୟରେ ଛୁଙ୍କ ଚକୁଳି ଆଉ ପିଆଜ ଚକୁଳି। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ ଅରୁଆ ଚାଉଳ ଏଠି କିଛି ନେଇଛି। ଆପଣ ଚାଉଳର ମାପ ଆଉ ବିରିର ମାପ ଏମିତି କରନ୍ତୁ, ଯଦି 1 ଗ୍ଲାସ୍ ବିରି ନେଉଛନ୍ତି ତାହେଲେ 2 ଗ୍ଲାସ୍ ଚାଉଳ ନିଅନ୍ତୁ। ମୁଁ ଏଠି 1 ଗ୍ଲାସ୍ ବିରି ଆଉ ଚାଉଳ ନେଇଛି। ମୁଁ ଏଠି ଚୋପା ଲଗା ବିରି ନେଇଛି ଆଉ ତାକୁ ଭଲ ଭାବରେ ଛଡ଼େଇକି ରଖିଛି। ଏବେ ଚାଲନ୍ତୁ ତାକୁ ଆମେ ଗ୍ରାଇଣ୍ଡ କରିନେବା ଭଲ ଭାବରେ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଆଉ ବିରିକୁ ଏଠି ଟିକେ ଆପଣ ଖଦଡ଼ିଆ ରଖନ୍ତୁ, ଚକୁଳିର ଟେଷ୍ଟ ଭଲ ଆସିଥାଏ। ଏବେ ଚାଲନ୍ତୁ ଆମେ ବିରିକୁ ଭଲ ଭାବରେ ଆମେ ଫେଣେଇବା। ମୁଁ ଏଠି ହାତରେ ଫେଣଉନି, ମୁଁ ବ୍ଲେଣ୍ଡର ମାଧ୍ୟମରେ ଫେଣେଇଛି। ଆପଣ ଚାହିଁଲେ ଯଦି ହାତରେ ଫେଣେଇବାକୁ ଚାହୁଁଛନ୍ତି ମଧ୍ୟ ଫେଣି ପାରନ୍ତି। ଦେଖନ୍ତୁ, ଏକୁ ଭଲ ଭାବରେ ଆମେ ମିଶାଇବା ଆଉ କିଛି ସମୟ ଗୋଳେଇଲା ପରେ ଦେଖିବେ ଚାଉଳ, ସରି, ବିରି ଭଲ ଭାବରେ ଫୁଲି ଯାଇଛି ଆଉ କ୍ରିମ୍ ଟେକ୍ସଚର୍ ଆସିଯାଇଛି, ଆଉ ଯେତିକି କ୍ୱାଣ୍ଟିଟି ଥିଲା ଆଉ ଡବଲ୍ କ୍ୱାଣ୍ଟିଟିର ହେଇଯାଇଛି। ସେତେବେଳେ ଆମେ ଜାଣିବା ଯେ ବିରି ଆମର ଭଲ ଭାବରେ ଫେଣି ହେଇଯାଇଛି ବୋଲି। ଦେଖନ୍ତୁ, ଏଠି ବିରି ଭଲ ଭାବରେ ଆମର ଫେଣେଇ ହେଇଯାଇଛି ଆଉ ଏମିତି କ୍ରିମ୍ ଟେକ୍ସଚର୍ ଆସିଗଲେ ଆପଣ ଜାଣିବେ ବିରି ଭଲ ଭାବରେ ହେଇଗଲାଣି। ଏବେ ଆମ ଚାଉଳକୁ, ବାଟିକି ରଖିଥିବା ଚାଉଳକୁ ୟା ଭିତରେ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଚାଉଳ ଆଉ ବିରିର କ୍ୱାଣ୍ଟିଟି ସବୁବେଳେ ଠିକ୍ ରଖୁଥିବେ, ନଚେତ୍ ଚକୁଳି ପିଠା ଭଲ ହେବନି। କେତେବେଳେ ଟାଣ ହେଇଯିବ, କେତେବେଳେ ନରମ ବହୁତ ହେଇଯିବ। ଦେଖନ୍ତୁ, ଭଲ ଭାବରେ ଆମେ ଏଠି ମିଶାଇ ଦେଇଛେ। ବହୁତ ସୁନ୍ଦର ଦେଖାଯାଉଛି ଆଉ ଭଲ ଭାବରେ ମିଶି ମଧ୍ୟ ଯାଇଛି। ଏବେ ଆମେ ଏଥିରେ କିଛି ଲୁଣ ପକାଇଦେବା। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଲୁଣ ପକାଇବେ। ଭଲ ଭାବରେ ଏକୁ ମିଶାଇ ଦେବା। ତେବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଏଥର ଚକୁଳି। ପ୍ରଥମେ ଆମେ ସରୁ ଚକୁଳି କରିବା। ଆପଣ ଗ୍ୟାସ୍ର ଫ୍ଲେମ୍କୁ ବେଶୀ ହାଇ କରିବେନି, ବେଶୀ ଲୋ କରିବେନି। ମୁଁ ଏମିତିଆ ଗୋଟେ କପଡ଼ା ନେଇକି ତେଲ ଟିକେ ପକାଇକି ଭଲ ଭାବରେ ଚାରିଆଡ଼େ ଦେଇ ଦେଇଛି। ଆଉ ଯଦି ବେଶୀ ହାଇ ଫ୍ଲେମ୍ରେ ରଖିବେ ତାହେଲେ ଚକୁଳି ଭଲ ଭାବରେ ହେଇନଥିବ ଆଉ କଲାବେଳକୁ ଉଠି ଉଠି ଯାଉଥିବ। ଦେଖନ୍ତୁ, ମୁଁ ଏଠି ଗୋଳଣିରେ ଆଉ ଟିକେ ମିଶାଇ ଦେଇଛି, ପାଣି ମିଶାଇକି ଭଲ ଭାବରେ ଫେଣ୍ଟି ଦେଇଛି। ଆଉ ୟା ପରେ ମୁଁ ଏଠି ଛୋଟ 3 ଚାମଚ ଦେଇଛି। ତାପରେ ଭଲ ଭାବରେ ଆମେ ତାକୁ ଗୋଲ କରିନେବା, ଯେମିତି ଚକୁଳି ପିଠା ହୁଏ। ଦେଖନ୍ତୁ, ମୁଁ ୟାପରେ ଆଉ ଟିକେ ତେଲ ପକାଇ ଦେଇଛି। ଆପଣ ଯଦି ନ ପକାଇବାକୁ ଚାହୁଁଛନ୍ତି ତେବେ ପକାଇବେନି। ତାକୁ ଆମେ ଏଥର ଲେଉଟେଇ ଦେବା। କେତେ ସୁନ୍ଦର ଭାବରେ ଛାଡ଼ି ଯାଉଛି ଦେଖନ୍ତୁ। ଏଠି ଟିକେ ଏପଟ ସେପଟ ହେଇଯାଇଛି, ମୁଁ ତଥାପି ତଳକୁ ନେଇ ଆସିଛି। ସାଇଜ୍ରେ ହେଇଛି। ଯଦି ସକାଳୁ ବି କରିବେ, ରାତିରୁ ବାଟିକି ରଖି ସକାଳୁ ବି କଲେ ଭଲ ଲାଗିଥାଏ। ମୁଁ ସାଙ୍ଗେ ସାଙ୍ଗେ ବାଟିକି ଅଧଘଣ୍ଟେ ରଖିକି କରିଛି। ତେବେ ଦେଖନ୍ତୁ, ହେଇଯାଇଛି ଏଥର ପିଠାଟି। ମୁଁ ଏଥର ବାହାର କରି ନେଇଛି ତାକୁ। ଏବେ ଚାଲନ୍ତୁ ଛୁଙ୍କ ଚକୁଳି ପ୍ରସ୍ତୁତ କରିବା। ତା ପାଇଁ ମୁଁ ଏଠି କିଛି ଗାଜର, ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା ନେଇଛି ଆଉ ଭଲ ଭାବରେ ଗ୍ରେଟ୍ କରିଦେଇଛି। ଆପଣ ଚାହିଁଲେ ଛୋଟ ଛୋଟ କାଟିକି ମଧ୍ୟ ନେଇପାରନ୍ତି। ୟା ଭିତରେ ଆମେ ଗୋଳଣି ଭିତରେ ଆମେ ପକାଇଦେବା। ଗୋଳଣିକୁ ଚକୁଳି ଗୋଳଣି ଭଳିଆ ଆପଣ କରିବେନି, ଆଉ ଗୋଳଣି ଏଠି ଟିକେ ମୋଟା ରହିବା ଦରକାର। ଭଲ ଭାବରେ ମିଶାଇ ଦେବା। ଏବେ ୟା ପରେ ଆମେ ତାକୁ ଛୁଙ୍କ ଦେବା। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଏମିତି ଗୋଟେ ତଡ଼କା ପ୍ୟାନ୍ ନେବା ଆଉ ତେଲ ନେବା। ମୁଁ ଏଠି ରିଫାଇନ୍ ତେଲ ନେଇଛି। ଗରମ ହେଇଗଲା ପରେ ଶୁଖିଲା ଲଙ୍କା ପକାଇବା, କଞ୍ଚା ଲଙ୍କା ମଧ୍ୟ ପକାଇ ପାରନ୍ତି। ତାପରେ କିଛି ଜିରା ପକାଇବା। ଜିରା ଭଲ ଭାବରେ ଫୁଟିଗଲା ପରେ ଆମେ ଆ ଭିତରେ ଭେସୁଙ୍ଗା ପତ୍ର ପକାଇବା। ଭେସୁଙ୍ଗା ପତ୍ର ହେଇଗଲା ପରେ ମୁଁ ସେ ଗୋଳଣି ଭିତରେ ଏକୁ ନେଇକି ପକାଇଦେବି। ଦେଖନ୍ତୁ, ଗୋଳଣି ଭିତରେ ମୁଁ ପକାଇ ଦେଇଛି ଆଉ ଭଲ ଭାବରେ ତାକୁ ମିଶାଇ ନେବା। ଏଇ ଚକୁଳି ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ଆପଣ ଏମିତି ଏକୁ ଖାଲିରେ ମଧ୍ୟ ଖାଇପାରିବେ, ତରକାରୀରେ ବି ଖାଇପାରିବେ। ଦେଖନ୍ତୁ, ମୁଁ ଏଠି ତାୱାରେ ତେଲ ଗରମ ଲଗେଇ ଦେଇଛି, ତେଲ ପକାଇ ଦେଇଛି, ତାୱା ବି ତାତିଗଲାଣି। ୟାପରେ ମୁଁ ସେ ଗୋଳଣି ଦେଇକି ଚକୁଳି ଭଳିଆ କରିଦେବି। ଏଇଟା ତ ପୁରା ସରୁ ଚକୁଳି ଭଳିଆ ହେବନି, ଟିକେ ମୋଟା ଚକୁଳି ହେବ। ତେଣୁ କରିକି ଆପଣ ଯେତିକି ଚାହୁଁଛନ୍ତି ମୋଟା ପତଳା କରିବା ପାଇଁ ସେଇ କ୍ୱାଣ୍ଟିଟି ଅନୁସାରେ ଆପଣ ଦିଅନ୍ତୁ। ଏଠି ଭଲ ଭାବରେ ହେଇଯାଇଛି। ୟାପରେ ମୁଁ ଏକୁ କିଛି ସମୟ ପାଇଁ କଭର୍ କରିନେବି। ଦେଖନ୍ତୁ ଏଠି ଲାଇଟ୍ ପଳେଇଛି, ତେଣୁ କରିକି ଆପଣଙ୍କୁ ଏଠି ଅନ୍ଧାର ଦେଖାଯାଇପାରେ। ଦେଖନ୍ତୁ ଚକୁଳି ଏଠି ହେଇଯାଇଛି। ତାପରେ ଆମେ ଏଥିରେ ଟିକେ ତେଲ ପକାଇଦେବା। ଆପଣ ଚାହିଁଲେ ତେଲ ପକାଇ ପାରନ୍ତି, ଆପଣଙ୍କ ଇଚ୍ଛା, ନ ପକାଇ ବି ପାରନ୍ତି। ଏକୁ ଆମେ ଓଲଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏମିତି ମୁଁ ଆଉ ଥରେ ଏକୁ ଲେଉଟେଇ ଦେଉଛି। ଆଉ ଦେଖନ୍ତୁ ଏଇଟା ହେଇଗଲାଣି ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ବହୁତ ସୁନ୍ଦର ବାସ୍ନା ମଧ୍ୟ ଆସିଥାଏ ସେଇ ଛୁଙ୍କର। ଦେଖନ୍ତୁ ଏଠି ଆମେ ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ପ୍ରସ୍ତୁତ କରିବା ପିଆଜ ଚକୁଳି। ପିଆଜ ଚକୁଳି ବହୁତ ସହଜ ହୋଇଥାଏ। ଯେମିତି ଆପଣ ସରୁ ଚକୁଳି କରୁଛନ୍ତି, କେବଳ ତା ଉପରେ ପିଆଜ ପକାଇବେ ଆଉ ଗୋଳଣି ଟିକେ ମୋଟା ରହିବ, ନଚେତ୍ ପିଆଜ ଧରିବନି, ସବୁ ଖସି ପଡ଼ିବ। ଦେଖନ୍ତୁ ଏଠି ମୋର ତାୱା ବହୁତ ଜୋରରେ ତାତି ଯାଇଛି, ତେଣୁ କରିକି ଏଠି ଟିକେ ଉଠି ଉଠି ଯାଉଛି। ଦେଖନ୍ତୁ ତଥାପି ମୁଁ ତାକୁ ସେଟ୍ କରିଦେଇଛି। ତାପରେ ମୁଁ ଏଠି ପିଆଜ କାଟିକି ଦେଇଦେବି। ଆପଣ ଏଠି ଚାହିଁଲେ ଲଙ୍କା ମଧ୍ୟ ପକାଇ ପାରନ୍ତି। ମୁଁ କିନ୍ତୁ ଏଠି କେବଳ ପିଆଜ ପକାଇଛି। ପିଆଜର ଦୋସା ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଆଉ ମୁଁ ଏମିତି ପିଆଜ ପକାଇ ଦେଇଛି ଆଉ କିଛି ସମୟ ପାଇଁ ତାକୁ ମୁଁ କଭର୍ କରିଦେଇଛି। ଦେଖନ୍ତୁ କିଛି ସମୟ ପରେ ଆମେ ଦେଖିବା ପିଆଜ ସରି ପିଠାର ଉପର ଭାଗ ଭଲ ଭାବରେ ହେଇଯାଇଛି। ଆଉ ମୁଁ ଏଠି ଟିକେ ତେଲ ପକାଇକି ତାକୁ ମୁଁ ଓଲଟେଇ ନେବି। ବେଶୀ ହାଇ ଫ୍ଲେମ୍ରେ ରଖିବନି, ନଚେତ୍ ପିଆଜ ବିଲକୁଲ ପୋଡ଼ିଯିବ। ତେଣୁ କରିକି ଟିକେ ସମୟ ପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି, ଦେଖନ୍ତୁ ପିଆଜ ତଥାପି ଏଠି ଟିକେ ପୋଡ଼ିନି। ପିଆଜ ଏମିତି ହିଁ ଏତିକି ପରିମାଣରେ ହେବା ଦରକାର। ମୁଁ ଏମିତି ଟିକେ ପିଆଜକୁ ଆଉ ଟିକେ ଦାବି ଦେଇଛି ନ ଖସିବା ପାଇଁ। ଏବେ ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ପିଆଜ ମଧ୍ୟ ପଡ଼ିଛି, ଯାହାଦ୍ୱାରା କି ବହୁତ ଟେଷ୍ଟ ଆସୁଛି। ଦେଖନ୍ତୁ ଆପଣଙ୍କର 3 ପ୍ରକାର ଚକୁଳି ପ୍ରସ୍ତୁତ ହେଇଯାଇଛି। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।